ଏ ନାନୀ କତିରେ ବଇଛୁ ଆମେ ଭାଇ ଭଉଣୀ କଥାବାର୍ତ୍ତା ମୁଁ ଆମ ଅଲଗା କଥା। ଏ ଭାଇ ଜାଳି ପୁରା ଶିଖୁଛି ତ। ଜାଳି ଗଲା ତୁ ଶିଖିପାରିବୁ ନା, ସିଏ ହଉଛି ତିଲାଙ୍କ କାମ। ତମେ ଜାଣିନ, ମୁଁ ଜିତାଶୀଲ କତିରୁ ଚଣ୍ଡି ପାଠ ସବୁ ଜାଣିଛି। ଆଉ ସବୁ ଜାଣିଛୁ ଯେ ତୁ କିଛି କରିକି ରୋଜଗାର କରିକି ଦେଖା। ଆଉ ମୁଁ ଦେଖଉଛି ଦେଖ। ଆଉ ଯଦି ଜାଣିଛୁ ନାନୀ କତିରେ ବୁଣିକି ଦେଖା। ଆଉ ସବୁଭଳିଆ ବୁଣିକି ଦେଖ। ଆଉ ବୁଣିକି ଦେଖା, ଆମେ ନାନୀ ମୁଁ ରହିଛୁ ଆମକୁ ବୁଣିକି ଦେଖା। ଆଉ ଦେଖ ମୁଁ କୋଉଭଳିଆ ବୁଣୁଛି। କାହିଁ ବା ତୁ କରୁଛୁ, ତୁ ପାରିବୁନି। ଦେଖ ମୁଁ କଣ କରୁଛି। ତୁ ପାରିବୁନି ମୋ ମା ପାଖରେ ତୁ ନାନୀ କି ଦେ, ସେ ବୁଣିକି ଦେଖିବୁ। ଦେଖ ବାଜି ମାରିଛୁ ମାନେ ଦେଖ ହାରିବୁ। ହଁ କେତେ ଫାଙ୍କା ରହୁଛି। ଇଣ୍ଡିଆ ମାନଚିତ୍ର ଭଳିଆ ଦେଖାଉଛି ଯେତିକି ଫାଙ୍କା ରହିଲାଣି। ଦେ ଦେ ପଇସା କାଟ, ପଇସା କାଟ, ଇଏ ହେଇଗଲା ପଇସା କାଟ। ହଁ ପଇସା ଦଉଛୁ ତୁ ଦେ ଆଗେ। ଏଇ ଭାଇ ବୁଣା ସରିଗଲା ଦେଖ କେଡେ ସୁନ୍ଦର ବୁଣା ହେଇ। ଦେଖ ଦାଦା ଦେଖ କେଡେ ସୁନ୍ଦର ହେଇ, ପଇସା କାଟ। ଆଜକା ଖାଇବି ବୋଲି ରଖିଥିଲି, ଏ ପଇସା ଗୁଡା ତୁ ନେଇଯିବୁ ନା। ଆଉ ବାଜି ମାରିଛୁ ମାନେ ହାରିଲୁ। ଦେଖ 200 ଟଙ୍କାର 4ଟା ଜାଳି ହେଇଥିଲା, କାହିଁକି ବାଜି ମାରିଥିଲି ମାନେ ଏଇ ଛୁଆଟା ସାଙ୍ଗର। ଏବେ ଜାଣିପାରିଲ ନା ବାଜି ମାରିଲେ ହାରିବୁ। ଏ ଛୁଆଙ୍କ ସାଙ୍ଗରେ ବାଜି ମାରିବା ଠିକ ନୁହେଁ।